गुड मॉर्निंग फ्रेंड्स, आज अगस्त मास 13 तारीख शुक्रवार, देश विदेश बछा बछा 20 बड़ बड़ खबर आज भिडियो में मुझे पुणी आपने जहाँ अपडेट बास आगामी किसी मिनिट मध्य भिडियो आपने जानापी पाइबे। एणु आप समस्त अनुरोध फ्रेंड्स निश्चित भिडियो को शेष पर्यटन देखते जहाँद्वारा संपूर्ण खबर संपर्क में आपने जापारे आहत भिडियो को निश्चित लाइक सेयार आम चैनल को सब्सक्राइब करने सहित पाखा बेल आइकन को दबापी आदि भी भूलें ना। एवं चलत फ्रेंड्स आगे संपूर्ण खबर उपर नजर पकेबा। राज्य राजकोष को 1.58 कोटी टंकार लाभांश देला ओडिशा वन उन्नयन निगम। तेबे ओडिशा वन उन्नयन निगम बा ओएफडीसी पक्षरु गतकाली राज्य सरकार को 2019-20 आर्थिक वर्ष पई 1,58,13,175 टंकार लाभांश प्रदान करा जाइछे। तेबे मुख्यमंत्री श्री नवीन पटनायक उपस्थित रे निगमर परिचालन निर्देशक राजीव कुमार एवं मुख्य शासन सचिव सुरेश चंद्र महापात्र को एही परिमाणर चेक प्रदान करिछंती। बिना परमिट्रे चल ई व्हीकल परिवहन मंत्रालय बड़ रिहाती। तबे इलेक्ट्रिक दुईचकिया जान चालकों पर बहुत बड़ खुशी खबर। केन्द्र सरकार सड़क और परिवहन मंत्रालय पक्षर घोषणा अनुजाई एणिकी ई व्हीकल गुड़िक परमिट मुक्त रखा। अर्थात बैटेरी मिथानल किंबा इथानल ले चलुवा गाड़ीगुड़िक केन्द्र सड़क और परिवहन मंत्रालय पक्षर परमिट्र कौन भी आवश्यकता नहीं। यह सहित बिना परमिट्रे कौन व्यावसायिक कार्य व्यवहार करा। तेबे एही नूतन नियम द्वारा पर्यटन शिल्प को अधिक फायदा मिलिबो बोली मंत्रालय पक्षर कहुई। युक्त दुई रे नाम लेखापी आरंभ हला आवेदन प्रक्रिया, कट ऑफ मार्क को नहीं बढ़ला द्वंद। तेबे राज्य रे नामी कॉलेज गुड़ी करे केते रहिबो कट ऑफ मार्क। मैट्रिक परीक्षा रे 2656 जन छात्र छात्री ए वन ग्रेड बा 90% रु अधिक नंबर रखिबा परे कट ऑफ मार्क को नहीं एबे आरंभ होई चर्चा। यहारी भितर गत काली ठारु मध्य आरंभ होई युक्त दुई एडमिशन पई आवेदन प्रक्रिया। पुनर्गठित हला श्रीमंदिर परिचालना कमिटी, 10 जन को मनोनीत कले राज्य सरकार। तेबे पुनर्गठित होई श्रीमंदिर परिचालना कमिटी। श्रीमंदिर नुआ परिचालना कमिटी पाई राज्य सरकार 10 जन नाम को मनोनीत करिछंती। तेबे राज्य सरकार हाइकोर्टर वरिष्ठ आईनजीवी अशोक कुमार महापात्र मुक्तिमंडप प्रतिनिधित्व करिबे। सेहिपरि माधव चंद्र पूजा पंडा निजग, जगन्नाथ कर पुष्पालक निजग एवं अन्यपटे परिचालना कमिटी रे चार्टर्ड अकाउंटेंट शरद चंद्र बेहरा एवं पद्मभूषण डॉक्टर रमाकांत पंडा और बालुका शिल्पी पद्मश्री सुदर्शन पटनायक को सामिल करा जाइछि। तीन दिनिया ओडिशा गस्तरे आसिबे रेलमंत्री। केन्द्र रेलमंत्री अश्विनी वैष्णव तीन दिनिया ओडिशा गस्तरे आसिबार कार्यक्रम आपातत एबे स्थिर होइछि। तेबे ओडिशा रु राज्यसभा सांसद भाबरे निर्वाचित होइथिबा श्री वैष्णव रेलमंत्री हेबा परे एहा तांकर प्रथम ओडिशा गस्त हेबो। तेणु रेलमंत्री ओडिशा गस्तरे किछि बड़ प्रकल्प नै घोषणा करि पारंती बोली आशा प्रकाश करा जाइछि। चलित मास शेष सुधा कोवैक्सीन को मिल पारे अंतरराष्ट्रीय मंजूरी। तबे हैदराबाद स्थित भारत बायोटेक द्वारा प्रस्तुत होइथिबा कोरोना निरोधी टीका कोवैक्सीन को एही चलित मास शेष सुधा अंतरराष्ट्रीय मंजूरी मिल पारे। तबे सूत्ररु मिलिथिबा सूचना मुताबक विश्व स्वास्थ्य संगठनर एक प्रतिनिधि मंडली गतकाली स्वास्थ्य मंत्री को भेटिछंती एवं अन्यपटे विश्व स्वास्थ्य संगठनर जरूरीकालीन व्यवहार तालिका रे स्थान पाइबा को भारत बायोटेक बहु पूर्वर मध्य आवेदन करथिला। तेबे भारत बायोटेक एही टीका को इंडियन काउंसिल ऑफ मेडिकल रिसर्च और नेशनल इंस्टीट्यूट ऑफ वायरोलॉजी सह मिलित भावे कोवैक्सीन टीका प्रस्तुत करिछि। तदंतरे उत्कर्ष पाई 152 जन पुलिस कर्मचारी को मिलिबो केन्द्र गृहमंत्री पदक, ओडिशा रु पाइबे 4 जन। तेबे 152 पुलिस कर्मचारी को तदंतरे उत्कर्ष पाई मिलिबो केन्द्र गृहमंत्री पदक। अपराधर अनुसंधान रे उच्च वृत्तिगत मानक प्रोत्साहित करिबा एवं अनुसंधानकारी द्वारा तदंतरे एहीपरि उत्कर्षता को स्वीकृति देवा उद्देश्य रे एही पदक 2018 रे दियाजिबार आरंभ करा जाइथिला। तेबे एही पुरस्कार ग्रहण करथुबा कर्मचारी मध्य ओडिशा रु 4 जन पुलिस कर्मचारी रहितिबार मध्य जना पडिछि। आरंभ हला युक्त दुई नामलेखा पई आवेदन, सेप्टेम्बर 13 तारीख रे प्रकाश पाइबो प्रथम मेरिट लिस्ट। तेबे गतकाली ठारु युक्त दुई नामलेखा पई आवेदन आरंभ हो जाइछि। गतकाली पूर्वाह्न 11 samsodisha.government.in पोर्टल रे होइछि फॉर्म पूरण। तेबे गतकाली ठारु सेप्टेम्बर 5 तारीख पर्यंत छात्र छात्री माने ऑनलाइन माध्यम रे आवेदन करि परिबे, जेपरि केही एथिरु वंचित न हेबे एथि पई गुरुत्व दिया जाइछि। तेबे सेप्टेम्बर 13 तारीख दिन 11:30 रे प्रकाश पाइबो प्रथम मेरिट लिस्ट। एथिपाई प्रथम पर्यायर नामलेखा सेप्टेम्बर 14 रु 21 तारीख मध्य हेबो।
ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ପାଞ୍ଚଟି ଜିଲ୍ଲା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଗପହଣ୍ଡିରେ ତୁଳା ଜିନିଂ ମିଲ୍ ଓ ବସ୍ ଟର୍ମିନାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଛୋଟ ଛୋଟ ସହରର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ଗତକାଲି ଦିଗପହଣ୍ଡିଠାରେ ଏକ କଟନ୍ ଗିନିଂ ଓ ପ୍ରେସିଂ ମିଲ୍ ଏବଂ ଏକ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା ସୂଚନା ଦେଇଛନ୍ତି। ପେନ୍ସନ୍ ପାଇଁ ଦରକାର ଲାଇଫ୍ ସାର୍ଟିଫିକେଟ୍। ତେବେ ଜାଣନ୍ତୁ ଏବେ କିପରି କରିବେ ଏଥିପାଇଁ ଅନ୍ଲାଇନ୍ରେ ଆବେଦନ। ତେବେ ଦେଶବ୍ୟାପୀ ପେନ୍ସନ୍ ଉପଭୋକ୍ତାମାନଙ୍କୁ ପେନ୍ସନ୍ ଡିଷ୍ଟ୍ରିବ୍ୟୁସନ୍ ଅଥରିଟିଜ୍ ବା PDS ଭଳି ବ୍ୟାଙ୍କ ବା ଡାକଘର ମାଧ୍ୟମରେ ମିଳିଥାଏ। ଏଥିପାଇଁ ପେନ୍ସନ୍ ଉପଭୋକ୍ତାମାନଙ୍କୁ ସେମାନଙ୍କର ଜୀବନ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ପ୍ରତିବର୍ଷ ଏହାର ଯାଞ୍ଚ କରିବା ପାଇଁ ଉପଭୋକ୍ତାଙ୍କୁ ନିଜେ ଯିବାକୁ ପଡ଼େ, ନଚେତ୍ ଜୀବନ ପ୍ରମାଣପତ୍ର ଦେବାକୁ ମଧ୍ୟ ପଡ଼େ, ଯାହାଦ୍ୱାରା ଜଣାପଡ଼ିବ ଯେ ପେନ୍ସନ୍ ଗ୍ରହଣକାରୀ ବଞ୍ଚିଛନ୍ତି ନା ନାହିଁ। ତେବେ ଏହି ଜୀବନ ପ୍ରମାଣପତ୍ରକୁ ଏବେ ଅନ୍ଲାଇନ୍ ଜରିଆରେ ମଧ୍ୟ ବାହାର କରାଯାଇପାରିବ। ପେନ୍ସନ୍ ସଫ୍ଟୱେୟାର ଆପ୍ଲିକେସନ୍କୁ ବ୍ୟବହାର କରି ଡିଜିଟାଲ ଜୀବନ ପ୍ରମାଣପତ୍ର ତିଆରି କରାଯାଇପାରିବ। ତେବେ ଏହି ଉପାୟରେ ଡିଜିଟାଲ ଜୀବନ ପ୍ରମାଣପତ୍ର ବା DLC ଅନ୍ଲାଇନ୍ରେ କଲେକ୍ଟ କରିପାରିବେ। ଆଧାର ଓ ପାନ୍ କାର୍ଡ଼କୁ ନେଇ ବଡ଼ ରାୟ ଦେଲେ ହାଇକୋର୍ଟ। ତେବେ ଆଧାର କିମ୍ବା ପାନ୍ କାର୍ଡ଼ ଜନ୍ମ ପ୍ରମାଣପତ୍ର ନୁହେଁ। ପିଲାର ଯଦି ହାଇସ୍କୁଲ ଅର୍ଥାତ୍ ମାଟ୍ରିକ୍ ସାର୍ଟିଫିକେଟ୍ ରହିଛି, ତେବେ ଜନ୍ମ ପ୍ରମାଣପତ୍ର ଭାବରେ ଆଧାର ଓ ପାନ୍ କିମ୍ବା ମେଡ଼ିକାଲ ସାର୍ଟିଫିକେଟ୍ ଉପରେ ବିଚାର କରିବାର ପ୍ରଶ୍ନ କେଉଁଠି ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି ଆହ୍ଲାବାଦର ହାଇକୋର୍ଟ। ଏହା ସହିତ କୋର୍ଟ କହିଛନ୍ତି ଯେ ଯଦି ହାଇସ୍କୁଲ ସାର୍ଟିଫିକେଟ୍ରେ ରେକର୍ଡ଼ ହୋଇଥିବା ଜନ୍ମ ତାରିଖକୁ ବିରୋଧ କରାଯାଏ କିମ୍ବା ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରାଯାଏ, ତେବେ ସ୍ଥାନୀୟ ପୌର ସଂସ୍ଥା କିମ୍ବା ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଜନ୍ମ ପ୍ରମାଣ ହିଁ ବୈଧ ରହିବ, ନଚେତ୍ ଡାକ୍ତରଖାନାରୁ ଦିଆଯାଇଥିବା ରିପୋର୍ଟ ଗ୍ରହଣ କରାଯାଇପାରିବ। କଂଗ୍ରେସର 5000ରୁ ଅଧିକ ନେତା ଓ କର୍ମୀଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍। ପ୍ରଧାନମନ୍ତ୍ରୀ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କଲା ଦଳ। ତେବେ କଂଗ୍ରେସର 5000ରୁ ଅଧିକ ନେତା ଓ କର୍ମୀଙ୍କର ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କଲା ଟ୍ୱିଟର। ଏନେଇ ଗୁରୁବାର ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଦଳର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ସହିତ ବିଭିନ୍ନ ରାଜ୍ୟର ଦଳୀୟ ନେତା ଓ କର୍ମୀଙ୍କ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି ବୋଲି କଂଗ୍ରେସ କହିଛି। କର୍ଣ୍ଣାଟକରେ ବଢ଼ୁଛି ଛୋଟ ପିଲାଙ୍କୁ ସଂକ୍ରମଣ। ଅଗଷ୍ଟ ମାସର ପ୍ରଥମ 10 ଦିନରେ ସଂକ୍ରମିତ ହେଲେଣି 488 ଜଣ ପିଲା। ମିଜୋରାମରେ ପ୍ରଥମ 10 ଦିନରେ 128 ଜଣ ପିଲାଙ୍କୁ କରୋନା। ତେବେ କରୋନାରେ ସଂକ୍ରମିତ ଏବେ ହେଉଛନ୍ତି ଛୋଟ ଛୋଟ ପିଲା। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ତେବେ ବାଙ୍ଗାଲୋରରେ ଚଳିତ ମାସର 10 ଦିନ ଭିତରେ 488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାର ତୃତୀୟ ଲହରକୁ ମଧ୍ୟ ଏବେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱାସ୍ଥ୍ୟ ବିଭାଗ। ସଂସଦରେ ହଟ୍ଟଗୋଳ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ କହିଲେ ଗୃହ ଚଳାଇ ନ ଦେବା ପାଇଁ ବିରୋଧୀ ଦେଶବାସୀଙ୍କୁ ଆଗ କ୍ଷମା ମାଗନ୍ତୁ। ତେବେ ଚଳିତ ମୌସୁମୀ ଅଧିବେଶନରେ ବିରୋଧୀଙ୍କ ଦ୍ୱାରା ବାରମ୍ବାର କରାଯାଇଥିବା ହଟ୍ଟଗୋଳ ପାଇଁ କ୍ଷୁବ୍ଧ ହୋଇଛନ୍ତି କେନ୍ଦ୍ର ସରକାର। ପେଗାସସ୍, ଚାଷୀ ଆନ୍ଦୋଳନ ଆଉ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ଏଥର ସଂସଦର ଉଭୟ ସଦନକୁ ଚଳାଇ ଦେଇନଥିବାରୁ 2 ଦିନ ଆଗରୁ ହିଁ ସଂସଦର କାର୍ଯ୍ୟକାଳକୁ ଶେଷ କରାଯାଇଛି ଆଉ ଏଥିପାଇଁ ବିରୋଧୀ କ୍ଷମା ମାଗିବା ଦରକାର ବୋଲି କେନ୍ଦ୍ର ସରକାର ଦାବି କରିଛନ୍ତି। ଭଡ଼ାଫୋନ୍ ଓ ଆଇଡିଆର ସ୍ଥିତିକୁ ନେଇ ବ୍ୟାଙ୍କ ଚିନ୍ତିତ। ସରକାରଙ୍କ ହସ୍ତକ୍ଷେପ ଲଢ଼ିଲା ଆକ୍ସିସ୍ ବ୍ୟାଙ୍କ। ତେବେ ଘରୋଇ କ୍ଷେତ୍ରର ଟେଲିକମ୍ କମ୍ପାନୀ ଭଡ଼ାଫୋନ୍ ଆଉ ଆଇଡିଆର ଆର୍ଥିକ ସ୍ଥିତିକୁ ନେଇ ଏହାକୁ ଋଣ ଦେଇଥିବା ଆକ୍ସିସ୍ ବ୍ୟାଙ୍କ ଏବେ ବେଶ୍ ଚିନ୍ତିତ ହୋଇପଡ଼ିଛି। ଏହି ସଂସ୍ଥା ବୁଡ଼ିବା ପୂର୍ବରୁ ତାହାକୁ ବଞ୍ଚାଇବା ଲାଗି ସରକାର କିଛି ସମାଧାନର ପନ୍ଥା ବାହାର କରିବା ଦରକାର ବୋଲି ବ୍ୟାଙ୍କର CEO ଅମିତାଭ ଚୌଧୁରୀ କହିଛନ୍ତି। ତେବେ ଭଡ଼ାଫୋନ୍ ଆଇଡିଆ ଉପରେ ବିଭିନ୍ନ ଦେୟ ବାବଦକୁ ଏବେ 180,000 କୋଟି ଟଙ୍କା ବାକି ରହିଛି। ଯଦି ଏହି ସଂସ୍ଥା ବୁଡ଼ିଯିବ ତେବେ ବ୍ୟାଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷତି ସହିବେ। କୋରିଅରରେ ଗୁଟ୍କା କାରବାର ନିଷିଦ୍ଧ ପରେ ବି ଏବେ ଚାଲିଛି କାରଖାନା। ତେବେ 2013 ଜାନୁଆରୀ 3 ତାରିଖରେ ଓଡ଼ିଶାରେ ଗୁଟ୍କା ପ୍ରସ୍ତୁତି, ମହଜୁଦ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥିଲା। କିନ୍ତୁ 8 ବର୍ଷ ପରେ ବି ଏବେ ବି ସ୍ଥିତିରେ ସେଭଳି କିଛି ପରିବର୍ତ୍ତନ ହୋଇନଥିବାର କିଛି ବି ମନେ ହେଉନି। ତେବେ କଟକ ସହରରେ ଗଲା 8 ମାସ ଭିତରେ 3ଟି ବେଆଇନ ଗୁଟ୍କା କାରଖାନା ଓ 2ଟି ଗୋଦାମ ମଧ୍ୟ ଠାବ ହେଲାଣି। ତେବେ କରୋନା ସମୟରେ ଗଞ୍ଜେଇଠୁ ଅଧିକ ନକଲି ଗୁଟ୍କା କାରବାର କଟକ ସହରରେ ହିଁ ହୋଇଛି।
ଅଗଷ୍ଟ 17 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ଆଉ ଫେରିବ ବର୍ଷା। ତେବେ ଏ ବର୍ଷ ଜୁଲାଇ ପର୍ଯ୍ୟନ୍ତ ମୌସୁମୀ ବର୍ଷା ସ୍ୱାଭାବିକ ଥିବାବେଳେ ଅଗଷ୍ଟ ପ୍ରଥମ ଦୁଇ ସପ୍ତାହରେ ବର୍ଷା ଏବେ ନିଅଣ୍ଟ ଦେଖାଦେଇଛି। ଏହାଫଳରେ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ମରୁଡ଼ି ଆଶଙ୍କା ମଧ୍ୟ ଦେଖାଦେଇଛି, କିନ୍ତୁ ଖୁବ୍ ଶୀଘ୍ର ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା ରହିଛି, କାରଣ ଆସନ୍ତା ଅଗଷ୍ଟ 17 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଫଗାନିସ୍ତାନକୁ ଭାରତ ଉପହାର ଦେଇଥିବା M-35 ଚପରକୁ ଅକ୍ତିଆରକୁ ନେଲା ତାଲିବାନ। ତେବେ ଆଫଗାନିସ୍ତାନର ଅନେକ ଅଞ୍ଚଳକୁ ନିଜ କବ୍ଜାକୁ ନେଇସାରିଛି ଏବେ ତାଲିବାନ। ଆଫଗାନିସ୍ତାନର 8 ପ୍ରାଦେଶିକ ସହରକୁ ନିଜ ନିୟନ୍ତ୍ରଣକୁ ନେଇସାରିଥିବା ତାଲିବାନ ଏବେ ଭାରତ ଆଫଗାନିସ୍ତାନକୁ ଉପହାର ଦେଇଥିବା M-35 ଚପରକୁ ନିଜ ଅକ୍ତିଆରକୁ ନେଇଥିବାର ଜଣାପଡ଼ିଛି। ତେବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ମଧ୍ୟ ଏନେଇ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରୁ ଏହି ଖବର ଏବେ ସାମ୍ନାକୁ ଆସିଛି। ଟଙ୍କାକୁ କରନ୍ତୁ ଡବଲ ଆଉ ଜାଣନ୍ତୁ ପୋଷ୍ଟ ଅଫିସର ଏହି ସ୍କିମ୍। ତେବେ ଭାରତୀୟ ପୋଷ୍ଟ ଅଫିସ୍ ଏମିତି କିଛି ଏବେ ଯୋଜନା ଆଣିଛି ଯେଉଁଥିରେ ଆପଣ ଟଙ୍କା ରଖିଲେ ତାହା ଡବଲ ହୋଇଥାଏ। ତେବେ ସମସ୍ତେ ଚାହାନ୍ତି ନିଜ ଟଙ୍କା ସୁରକ୍ଷିତ ରହିବା ସହିତ ଯେପରି ଅଧିକରୁ ଅଧିକ ଲାଭ ଦେଉଥିବ। ତେବେ ଭାରତୀୟ ପୋଷ୍ଟ ବିଭାଗ ଉପଭୋକ୍ତାଙ୍କ ପାଇଁ ଏମିତି କିଛି ସୁବିଧା ଦେଇଛି ଯାହା ଆପଣଙ୍କର ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଡବଲ ବି କରିଥାଏ। ତେବେ ଯୋଜନାଟି ହେଉଛି ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ସ୍କିମ୍। ଏହି ଯୋଜନା ସବୁଠୁ ଅଧିକ 7.6% ବାର୍ଷିକ ସୁଧ ମିଳେ। ତେବେ ପିଲାଙ୍କ ପାଇଁ ଏହି ସ୍କିମ୍ରେ ଟଙ୍କା ଡବଲ ହେବା ପାଇଁ ଏବେ ମାତ୍ର 9 ବର୍ଷ 5 ମାସ ସମୟ ଲାଗୁଛି। ଏବେ ସମୟ ହୋଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।